ସମୟ ପାଖାପାଖି 8:30 ହେଲାଣି, ହେଲେ କୁହୁଡ଼ିର ଆଚ୍ଛାଦିତ ବର୍ତ୍ତମାନ ସମ୍ପୂର୍ଣ୍ଣ ବାସୁଦେବପୁର ସହର। ତେବେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଇଏ ଦେଖନ୍ତୁ ସିଧାସଳଖ ଦୃଶ୍ୟ କେମିତି କୁହୁଡ଼ିର ବର୍ତ୍ତମାନ ସମୟ 8:30 ପାଖାପାଖି ପାରେଇଲାଣି, କିନ୍ତୁ କୁହୁଡ଼ି ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିଛି, ସମ୍ପୂର୍ଣ୍ଣ ଅନ୍ଧକାର ଦେଖାଯାଉଛି, ଲୋକମାନେ ଯାତାୟାତରେ ଅସୁବିଧା ହେଉଛି, ଦୋକାନ ବଜାର ବର୍ତ୍ତମାନ ସୁଦ୍ଧା ଖୋଲା ହୋଇପାରିନାହିଁ, ସାଧାରଣ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ। ଦେଖନ୍ତୁ ସିଧାସଳଖ ଏ ଯେଉଁ ରାସ୍ତା NH ସଂଯୋଗ କରୁଛି, ଘଣ୍ଟା ଘଣ୍ଟା ଧରିକି ଗାଡ଼ି ଗୁଡ଼ିକ ଠିଆ ହୋଇ ରହିଛନ୍ତି। ତେବେ କିଛି ଆମର ଯେଉଁ ଯାତ୍ରୀ ରହିଛନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଖରୁ ସିଧାସଳଖ ମତାମତ ନେବା, କ'ଣ କହିବେ ଆଜ୍ଞା? ଇଏ ଯେଉଁ ବର୍ତ୍ତମାନ ଆପଣ ଆସିଲେ କେଉଁଠୁ? ଆମେ ଏଇ ବାସୁଦେବପୁରର ଘର ଯାଉଥିଲୁ ମାର୍କେଟକୁ, ଯାଇ ହେଉନି ନା, ଏତେ କୁହୁଡ଼ି, ଘନ କୁହୁଡ଼ି, ଇଏ 10-15 ଫୁଟ ଡିଷ୍ଟାନ୍ସରୁ ବି ଦେଖାଯାଉନି, ଆଉ ବାଇକ୍ ଚଲାଇବାକୁ ବହୁତ ବାଧାପ୍ରାପ୍ତ ହେଉଛି, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସ୍କୁଲ ପିଲାଙ୍କୁ ନେଇକି ଛାଡ଼ିକି ଆସିଲୁ ବି ଯାଇହେଉନି, ସ୍କୁଲ ଯାଇହେଉନି, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। କେତେ ସମୟ ଲାଗିଲା ଆପଣଙ୍କ ସ୍କୁଲ ପାଖକୁ, କେତେ ସମୟ ଲାଗିଲା, ମାନେ କେତେ ମିଟର ରାସ୍ତାକୁ କେତେ ସମୟ ଲାଗୁଛି ବର୍ତ୍ତମାନ? ଗୋଟେ କିଲୋମିଟର ରାସ୍ତାକୁ କମ୍ସେ କମ୍ ଲାଗିଲା ଜାଣି 15-20 ମିନିଟ। ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଯାଇଛନ୍ତି ରୋଡ଼ ସାଇଡ଼ରେ, ବି ଗାଡ଼ି କେହି ଯାଇପାରୁନାହାନ୍ତି। ଆମେ ବି ପୁରା ଧୀରେ ସୁସ୍ଥ ଯାଉଛୁ, ପୁରା ବର୍ଷାର ବର୍ଷା ଯେମିତି ହେଉଛି, କୁହୁଡ଼ି ବର୍ଷାରେ ପୁରା ଭିଜି ଯାଉଛୁ, ପୁରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନିଶ୍ଚିତ ପୁରା ଆସୁଛି ଦୁର୍ଘଟଣା, ବହୁତ ସମ୍ମୁଖୀନ କରୁଛୁ ଆମେ, ଯାଇ ହେଉନି, ଆସି ହେଉନି। ଇଏ ଦେଖିପାରୁଥିବେ ବର୍ତ୍ତମାନ କୁହୁଡ଼ି ଟିକେ ଛାଡ଼ିବା ଆରମ୍ଭ କରିଛି, ତାପରେ ଗାଡ଼ି ଗୁଡ଼ିକ ଚଳପ୍ରଚଳ କରିବା ଆରମ୍ଭ କଲାଣି। ତେବେ ଆମେ ଆଉ କିଛି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପଚାରିବା, ଆଜ୍ଞା ଇଏ ଯେଉଁ ବର୍ତ୍ତମାନ ଯେଉଁ କୁହୁଡ଼ି ଦେଖୁଛନ୍ତି, ଇଏ କେତେବେଳେ ଠାରୁ କୁହୁଡ଼ି ଏମିତି ହେଲାଣି? କୁହୁଡ଼ି ତ ଆମେ ଦେଖିବାକୁ ପାଉଛୁ 3:45 ପଚାଶରୁ ଦେଖିଲୁଣି କୁହୁଡ଼ି ଆରମ୍ଭ ହେଲାଣି। ଆଉ କେମିତି କ'ଣ ଅସୁବିଧା ହେଉଛି ସବୁ? ଅସୁବିଧା ମାନେ ଯାତାୟାତ ପୁରା ତ ଦେଖାଯାଉନି, 4-5 କିଲୋ ଫୁଟ ଭିତରେ, 4-5 ଫୁଟ ଡିଷ୍ଟାନ୍ସ ଭିତରେ ଆମେ କିଛି ଦେଖିପାରୁନୁ, ଗାଡ଼ି ଚଲାଇ ପାରୁନୁ, ଯାଇପାରୁନୁ କୁଆଡ଼େ, ଆଉ ଯିବା ଆସିବା କୁଆଡ଼େ ହେଇପାରୁନି। ଛୁଆ ଟିଉସନ୍ ଫିଉସନ୍ ବି ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଏସବୁ ଅସୁବିଧା ହେଉଛି ଆଉ। ଘଣ୍ଟା ଘଣ୍ଟା ଧରି ଏ ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି, ଗାଡ଼ି ପାସ୍ କରିପାରୁନି, କିଛି ଦେଖାଯାଉନି, ବହୁତ ବାଧା ହେଉଛି ଆଉ। କ'ଣ କହିବେ ଆଜ୍ଞା, ଏ ଯେଉଁ ବର୍ତ୍ତମାନ କୁହୁଡ଼ିର କେଉଁଭଳି ଅବସ୍ଥା ଦେଖୁଛନ୍ତି? ମୁଁ ପାଖାପାଖି 1 କିଲୋମିଟର ଦୂରରୁ ଆସିଲି, ଦୈନନ୍ଦିନ ଜୀବନରେ ଆମର ତ ବଜାରକୁ ଆସିବା ପାଇଁ ପଡ଼ିବ ମାର୍କେଟିଂ ପାଇଁ, ପାଖାପାଖି 3-4 ମିଟର ଦୂରରୁ ମାନେ କୌଣସି ଆଉ ଅନ୍ଧକାର ଦେଖାହେଉଛି, କୌଣସି ପ୍ରକାର ଗାଡ଼ି ଚଲାଇବା ସମ୍ଭବପର ହେଇପାରୁ ନାହିଁ। ପାଖାପାଖି 4:30 ଏପର୍ଯ୍ୟନ୍ତ, 9:00 ହେଲାଣି, ଏପର୍ଯ୍ୟନ୍ତ କୁହୁଡ଼ିର ଅନ୍ଧକାରରେ ପୁରା ଘେରି ରହିଛି, ଏବଂ ହାରାହାରି ହେଲା 2-3 ମିଟର ଭିତରେ ଯାହା ଦୃଶ୍ୟମାନ ହେଉଛି, ଆଉ ବାକି ତକ କୌଣସି ଦୃଶ୍ୟମାନ ହେଉ ନାହିଁ। ରାସ୍ତାରେ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଠିଆ ହୋଇଛି, କୁହୁଡ଼ିରୁ ଘନ କୁହୁଡ଼ିର ଅନ୍ଧାରରେ ଗାଡ଼ିଗୁଡ଼ିକ ଚଳାଚଳ କରିପାରୁନାହିଁ, ତେଣୁ ବର୍ତ୍ତମାନ ଜୀବନ ଅତ୍ୟବସ୍ଥା ହୋଇ ପଡ଼ିଛି, ଘନ କୁହୁଡ଼ିରୁ ଉଦ୍ଧାର ପାଇବାକୁ ଆମେ ବ୍ୟସ୍ତ ବ୍ୟସ୍ତ ହେଇପଡ଼ୁ। କେତେ ସୁରକ୍ଷିତ ଆପଣ ଭାବୁଛନ୍ତି ଏଇ ଯେଉଁ କୁହୁଡ଼ିରେ ଆପଣ ଯାତାୟାତ କରୁଛନ୍ତି, କେତେ ସୁରକ୍ଷିତ ଆପଣ ଭାବୁଛନ୍ତି? ଆଦୌ ସୁରକ୍ଷିତ ନୁହେଁ, କାହିଁକି ନା କୁହୁଡ଼ିରେ, ଘନ କୁହୁଡ଼ିରେ ନମ୍ବର ଅଫ୍ ଆକ୍ସିଡେଣ୍ଟରେ ହେବାର ଚାନ୍ସ ଅଧିକ ରହିଛି। ହେଲେ ଲାଇଟ୍, ଗାଡ଼ିର ଲାଇଟ୍କୁ ଦେଖେଇ ଆମେ କିଛି ଧୀରେ ଧୀରେ ଅତିକ୍ରାନ୍ତ ହେଉଛୁ, ତେଣୁ ସୁରକ୍ଷିତ ହେବାର ପ୍ରଶ୍ନ ଉଠୁନି। ଏପର୍ଯ୍ୟନ୍ତ ଦୋକାନ ବଜାର ଖୋଲି ନାହିଁ, ହେଲା, ଯଦିଓ ସକାଳୁ ମାର୍କେଟିଂ କରିବା କଥା, ଆମର ପରିବାପତ୍ର ଆମେ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦୋକାନ ବଜାର ଖୋଲି ନାହିଁ। କ'ଣ କହିବେ ଆଜ୍ଞା, ଏ ବର୍ତ୍ତମାନ ଆପଣ ଯେଉଁ ଆସିଲେ, କେଉଁଠୁ ଆସିଲେ? ମୁଁ ବର୍ତ୍ତମାନ ଆଜ୍ଞା ଆସିଲି କଟକରୁ, ଆସିଲି ବର୍ତ୍ତମାନ ଯାଉଛି ଧାମରା ଯାଉଛି, ଆଉ 4:30 ଆଜ୍ଞା ବାହାରିଲିଣି, ଯେଉଁଟା ମୋତେ 3-4 ଘଣ୍ଟା ଲାଗେ, ତା ଡବଲ ଟାଇମ୍ ଲାଗିଲାଣି, ଧୀରେ ଧୀରେ ଆସୁଛି, ଆହୁରି ଅଛି 40-50 କିଲୋମିଟର। ଆଜ୍ଞା ଡର ମାଡ଼ୁଛି, କାଳେ କେଉଁଠି ଏମିତି ଆକ୍ସିଡେଣ୍ଟ ନ ହେଇଯାଉ, ତ ମାନେ ଭାରି ଏଭଳିଆ ଯେଉଁ ଡେନ୍ସ ଫଗ୍ ହେଇଛି, ଯେଉଁଥିରେ କି ସତରେ ବହୁତ ଡର ମାଡ଼ୁଛି, କାଳେ କି ସାମ୍ନାକୁ ନ ଆସିଯାଆନ୍ତୁ, କାହିଁକିନା ଭିଜିବିଲିଟି ମାତ୍ର 5-10 ମିଟର ଭିତରେ ରହୁଛି, ଆଉ ସ୍ପେଶିଆଲି ହାଇୱେ ଦେଇକି ଆସିଲି, ମୁଁ ଷ୍ଟେଟ୍ ହାଇୱେ ଦେଇକି ଆସିଲି, ଯେଉଁଥିରେ କି ବହୁତ ଟ୍ରକ୍ ଆପଣଙ୍କର ରୋଡ଼୍ ସାଇଡ଼୍ରେ ସବୁ ପାର୍କ କରି ରଖିଛନ୍ତି, ପ୍ଲସ୍ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇସାରିଲାଣି, ଗୋଟେ ଗାଡ଼ି ଟୋଟାଲ ଗୋଟା ଜଳିଯାଇଛି, ରିଜନ୍ ହେଲା ତା'ର କ'ଣ ସର୍ଟ ସର୍କିଟ୍ ହେଇଥିଲା, ସେ ହିଟର୍ ଅନ୍ କରିକି ଆସିଲା ଏଇ ଫଗ୍ ପାଇଁ, ତ ଆଜ୍ଞା ମାନେ ଭାରି ଡର ମାଡ଼ୁଛି। ତା ଭିତରେ ଆପଣ ଏତେ ଦୂରରୁ ଆସୁଛନ୍ତି, ମାନେ ରାସ୍ତା ସାରା ଆପଣ ଦେଖୁ ଏ କୁହୁଡ଼ିର ପୁରା ସମ୍ପୂର୍ଣ୍ଣ ହେବେ ନା ଏଇଠି କେବଳ ଏଇ ନାଇଁ, ମ୍ୟାକ୍ସିମମ୍ ଜାଗା ଆପଣଙ୍କର, ମୁଁ ତ କହିବି ସାର୍, 80-90% ରାସ୍ତା କୁହୁଡ଼ି,
ହାଇ ଷ୍ଟେଟ୍ ହାଇୱେ ନେଇକି ପ୍ଲସ୍ ଏପଟେ ମୁଁ ଜାମୁଝାଡ଼ିରୁ ଏପଟେ ଯେଉଁ ଟର୍ଣ୍ଣ କଲି ଆହୁରି ଡେନ୍ସ ପକ ଅଛି, ମୁଁ ଭାବୁଥିଲି ଏପଟେ କମ୍ ରହିବ, ତେଣୁ ଅଧିକା କୁହୁଡ଼ି ଏପଟେ। ରାସ୍ତା ସାରା ପରିସ୍ଥିତି କେଉଁ ଭଳିଆ ଗାଡ଼ି ଗୁଡ଼ିକ? ରାସ୍ତା ସାରା ଆଜ୍ଞା ମ୍ୟାକ୍ସିମମ୍ ବଡ଼ ବଡ଼ ଗାଡ଼ି ହାଇୱା ଗୁଡ଼ାକ ଟ୍ରକ୍ ଗୁଡ଼ାକ ସବୁ ହାଇୱେ ସାଇଡ଼୍ରେ ଲଗେଇକି ରଖିଛନ୍ତି, ସେମାନେ ମଧ୍ୟ ଡରୁଛନ୍ତି କାଳେ ବଡ଼ ଆକ୍ସିଡେଣ୍ଟ ହେଇଯିବ, କାହିଁକିନା ଏଭଳିଆ କୁହୁଡ଼ି ବୋଧେ ଏଇ ଶୀତ ମାସର ପ୍ରଥମ ମାନେ ସବୁଠୁ ଡେନ୍ସ ପକ୍ ମୁଁ କହିବି। ଚଳିତ ସିଜନରେ ଏଇଟା ପ୍ରଥମ କୁହୁଡ଼ି ବର୍ତ୍ତମାନ ବାସୁଦେବପୁରରେ ଆଚ୍ଛାଦିତ ହେଇକି ରହିଛି, କାହିଁକିନା ସକାଳ ପାଖାପାଖି ବର୍ତ୍ତମାନ 8:30 ପାରେଇଲାଣି, ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଆପଣ ଦେଖିପାରୁଥିବେ ସମାନ ଅବସ୍ଥା। ଅଳ୍ପ ପରିମାଣ ଟିକେ କୁହୁଡ଼ି କମିଥିଲେ ମଧ୍ୟ ଗାଡ଼ିଗୁଡ଼ିକ କେତେବେଳେ ଚଳାଚଳ ସ୍ୱାଭାବିକ ଭାବେ ହେବ ତାହା ହିଁ ସମସ୍ତଙ୍କର ଅପେକ୍ଷା। ବାସୁଦେବପୁରରୁ ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।